ଆସନ୍ତା 16 ତାରିଖ ଦିନ ଆମ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଆମମାନେ ସବୁ ଭାଗ ନେଇ ଆସନ୍ତା 5 ବର୍ଷ ଆମ ଗ୍ରାମାଞ୍ଚଳ କିପରି ଭାବରେ ପରିଚାଳିତ ହେବ ସେ ବିଷୟରେ ଆମମାନେ ଚିନ୍ତା କରିବାର ସମୟ ଆସିଛି। ଗତ 22 ବର୍ଷ ଧରି ଓଡ଼ିଶାରେ କିପରି ଶାସନ ଚାଲିଛି, ଦୁର୍ନୀତି କିପରି ବଢ଼ିଛି, ଭ୍ରଷ୍ଟାଚାର କିପରି ବଢ଼ିଛି ଏବଂ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଚାର ଏବଂ ପ୍ରବଞ୍ଚନ ଏଇଥିରେ ସରକାର ଚାଲିଛି ଏବଂ ଲୋକଙ୍କୁ ସବୁବେଳେ ଲୋଭ ଦେଖେଇ ଗଣତନ୍ତ୍ରକୁ ସେ ଆଉ ଗଣତନ୍ତ୍ର ହିସାବରେ ରଖିନାହାନ୍ତି, ତାକୁ ବ୍ୟବସାୟକରଣ କରିଦେଇଛନ୍ତି। ଏହିପରି ହେଲେ ଗୋଟେ ରାଜ୍ୟର କେବେ ହେଲେ ବିକାଶ ହେବା ସମ୍ଭବପର ନୁହେଁ। ପିଲାଙ୍କ ପାଇଁ ଚାକିରି ନାହିଁ, ମହିଳାମାନେ ନିର୍ଯାତିତ, ଚାଷୀମାନଙ୍କ ଅବସ୍ଥା ତ କହିଲେ ନ ସରେ। ବଜେଟ୍ ପାସ୍ ହେଲା, ଏଇ ବଜେଟ୍ରେ ଚାଷୀମାନଙ୍କର କ'ଣ ବିକାଶ ହେବ? 70% 80% ଲୋକ ଚାଷ ଉପରେ ନିର୍ଭର କରି ରହନ୍ତି, ତାହେଲେ ସେଠି କ'ଣ ଅବସ୍ଥା ହେବ? ପୁଞ୍ଜିପତି କେତେକ ମୁଷ୍ଟିମୟ ପୁଞ୍ଜିପତିଙ୍କ ଲୋକ ଅର୍ଥ ଅଭିବୃଦ୍ଧି ହେବାରେ ଲାଗିଛି, ଗରିବ ମଧ୍ୟବିତ୍ତିଙ୍କର ରୋଜଗାର କମି କମି ଚାଲିଛି। ତେଣୁ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର କିମ୍ବା ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଅଛନ୍ତି, ବାହାରେ ଖାଲି ଦେଖେଇ ହେଉଛନ୍ତି ଲୋକ ଦେଖାଣିଆ, ରାଜନୀତିକ ଦେଖାଣିଆ ଯେ ଆମେ ଅଲଗା ଅଲଗା, କିନ୍ତୁ ଭିତରେ ଏକ ହେଇ ଏ ଦେଶକୁ ପୁଞ୍ଜିପତିକୁ ସହଯୋଗ କରୁଛନ୍ତି। ମୁଷ୍ଟିମେୟ ପୁଞ୍ଜିପତିଙ୍କର ପୁଞ୍ଜିପତି ବଢ଼ୁଛି ଏବଂ ଗରିବ ଚାଷୀ, ବେକାରୀ, ମହିଳା ଏ ସମସ୍ତ ମାନେ ନିଷ୍ପେଷିତ ହେଉଛନ୍ତି। ଆପଣ ଏହାର ଯଦି ପରିବର୍ତ୍ତନ ଚାହାନ୍ତି, ଇଏ ଗୋଟେ ସୁଯୋଗ ଆସିଛି। ଆସନ୍ତା 16 ତାରିଖରୁ ଯେଉଁ ଭୋଟ ଆରମ୍ଭ ହେଉଛି ସେଥିରେ ଆପଣମାନେ ଭାଗ ନିଅନ୍ତୁ, ଦେଶ କଥା ବିଚାର କରନ୍ତୁ, କିପରି ଶାସନ ଚାଲିଛି ସେ ବିଷୟରେ ମଧ୍ୟ ବିଚାର କରନ୍ତୁ ଏବଂ ହାତ ଚିହ୍ନରେ କଂଗ୍ରେସକୁ ଭୋଟ ଦେଇ ଏ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରନ୍ତୁ।